ଜୟ ଶ୍ରୀରାମ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଭଦ୍ରକ ଜିଲ୍ଲାର ମୁସଲିମମାନେ ଆମର ପୋଲିସ ଭାଇମାନଙ୍କୁ ମାରି ରକ୍ତାକ୍ତ କରିଦେଇଥିଲେ। ଏବେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ସେଇ ଭଦ୍ରକ ଜିଲ୍ଲାରୁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଏବେ କିଛି ଦିନ ତଳେ ଆମର ଭଦ୍ରକ ଜିଲ୍ଲାର ବାଙ୍କା ବଜାର କାରୁଅ ସାହିର ଘଟଣାଟି। ସେଠି ମୁସଲିମ ପରିବାର 200ରୁ 250 ଅଛନ୍ତି ଆଉ ଆମ ହିନ୍ଦୁ ପରିବାର ମାତ୍ର 10 ଘର ଅଛନ୍ତି। ସେଠି ମୁସଲିମ ପୁଅମାନେ ରାତି ହେଲେ ଆସି ପ୍ରଫୁଲ୍ଲ ଘଡ଼େଇ ନାମକ ଜଣେ ବ୍ୟକ୍ତି, ତାଙ୍କ ପିଣ୍ଡାରେ ବସି ସେମାନେ ଖଟି କରନ୍ତି। ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ବସନ୍ତି। ଦିନେ ଏମିତି ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ତାଙ୍କୁ ତାଙ୍କର ପିଣ୍ଡାରେ ବସିବା ପାଇଁ ମନା କରିଥିବାରୁ ସେମାନେ ତାଙ୍କୁ ବାଡ଼ାବାଡ଼ି କରିଥିଲେ। ପ୍ରଥମେ ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କହିବି। ଖରାପ ଭାଷା ହୁଅନ୍ତି, ବାପା ବିରୋଧ କରନ୍ତି, ଫେର୍ ବି ସେ ମାନନ୍ତିନି, ଆସିକି ବସନ୍ତି। ଆଜି ସକାଳେ ମୁଁ ଘରେ ଥିଲି, ଡ୍ୟୁଟି ଯାଇଥିଲିନି। ମୁଁ ବିଶାଲ ମେଗା ଗୋଟେ ଜବ୍ କରେ, ଯାଇଥିଲିନି। ମୁଁ ଶୁଣିକି ଯଦି ଆସିକି ତାଙ୍କୁ ବିରୋଧ କଲି, କାହିଁକି ଏଠି ବସିକି କଥା ହେଉଛ ତୁମେ? ଯାଉନ ତୁମ ଘର ପାଖରେ କଥା ହେବ ଝିଅଙ୍କ ସହିତ, ଏଠି କାହିଁକି ବସିକି କଥା ହେଉଛ? ଆମର ଝିଅ ବୋହୂ ଘର। ସେଇଠୁ ଗୋଟେ ମୁସଲିମ ପିଲା କହୁଛି, ଯିଏ କହିବ ମୁଁ ତାକୁ ମାରି, ମୁଁ ସାଲାଙ୍କୁ ମାରୁ, ଯୋଉ କହେଗା ସେ କ'ଣ କରିବ? ଆମେ ଏଠି ବସିବୁ, ତମେ କ'ଣ କରିବ ଆମର? ମୁଁ କହିଲି, ହଁ, ଯାହା ପିଣ୍ଡାରେ ବସିବ ତାକୁ ଓଲଟା ମାରିବ ନା, ସେ ଯଦି ମନା କରିବ ବସନି ବୋଲି ପିଣ୍ଡାରେ। ସେଇଠୁ ମୁଁ ମନା କରିବାରୁ ମୋତେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରୁ ଦୁଇଟା ପିଲା ଦୁଇ ଚାରିଟା ମୁଖୀ ମାଇଲା, ପୁରା ମୁହଁକୁ ଦେଖିକି ମାଇଲେ। ଯେଉଁଗୁଡ଼ା ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ମୋ ମା ବି ଦୌଡ଼ିକି ସେଇ ସମୟରେ ଆଇଲେ। ଆଇଲେ ଯେଉଁଗୁଡ଼ା, ଆଉ ଗୋଟେ ପିଲା ତା ମୋ ମାଆକୁ ପ୍ଲାଷ୍ଟିକ୍ ବାଡ଼ିରେ ମାରିକି ଗାଲ ଫଟେଇ ଦେଲା, ଫଟେଇ ଦେଲା ଆଉ ହାତକୁ ମାରିକି ହାତ ଫ୍ରାକ୍ଚର କରିଦେଇଛି। ଆଉ ମୋ ବାପା ବାଡ଼ିଆଡ଼େ ବାସନ ଧୋଉଥିଲେ, ସିଏ ଆଇଲେ ଯଦି ଶୁଣିକି ଚିଲାଚିଲି ଆଇଲେ। ଯେଉଁଗୁଡ଼ା ବାପାଙ୍କ ତଣ୍ଟିକୁ ଜଣେ ଚିପିକି ଧରିଛି। ତାପରେ ତାଙ୍କ ସେଇ ପଡ଼ୋଶୀ ଘରରୁ ମୁସଲିମ ଲୋକ, ସ୍ତ୍ରୀ ଲୋକ ଗୁଡ଼ା ସବୁ ବାହାରି ଆଇଲେ ଆଉ ଜେଣ୍ଟସ୍ ଲୋକ ବାହାରି ଆସିକି ମୋ ବାପାକୁ ପୁରା ତଣ୍ଟିକୁ ଚିପି ଦେଇକି ଗୁଦା ଗୁଦ ମାରୁଛନ୍ତି। କହୁଛନ୍ତି, मार देंगे सालों को, ये सालों को यहाँ रखने देंगे नहीं हमरे, और क्या करेंगे सब हमरे? हमरा तो पुलिस कुछ ही कर सकेंगे, ये क्या करेंगे? ହଁ, ଏଇଭଳିଆ କରିକି ମାଇଲେ। ମୁଁ ସେଠୁ ଏଫଆଇଆର୍ ଲେଖିକି ନେଇକି ଥାନାରେ ଏସ୍ଆଇ ଯିଏ ଅଛନ୍ତି ଆମର ବେହେରା ବାବୁ, ତାଙ୍କୁ ଦେଲି। ସାର୍ ଦେଖିଲେ, ଦେଖିକି ମାଆଙ୍କୁ କହିଲେ, ହଉ ମେଡ଼ିକାଲ କରାଅ ନେଇକି। ତାଙ୍କ ପିଲା ଆମକୁ ମାରିବେ, ଆମକୁ ଧରିଲେ ସେମାନେ ମାରିବା ପାଇଁ ତାଙ୍କୁ ସୁବିଧା ହେବ, ସେଥିପାଇଁ ଆମକୁ ଧରୁଥିଲେ। ପ୍ଲାଷ୍ଟିକ୍ ପାଇପ୍ ଯିଏ ରାସ୍ତାରେ ପାଣି ଯାଉଛି ସେ ପାଇପ୍ ରଖିଛନ୍ତି, ସେ ପାଇପ୍ରେ ମାଇଲେ। ଆଉ ବାଡ଼ି ତାଙ୍କର ଟିକେ କାଟିକି ଜାଳ ରଖିଛନ୍ତି, ତା ଦେହରେ ମାଇଲେ। ଦେଖି ଆମ ହିନ୍ଦୁ ଲୋକ ଯଦି ଆସିବାରୁ ସେଇଠୁ ଦୌଡ଼ିକି ପଳେଇ ଗଲେ ପଲସର ଗାଡ଼ି ଧରି। ସେମାନେ ବାଡ଼ାବାଡ଼ି କରିସାରିଲା ପରେ ତାଙ୍କୁ ଧମକ ଦେଇ ଯାଇଛନ୍ତି, ଟିକେ ଦେଖନ୍ତୁ। ଆଉ କହିକି ଯାଇଛନ୍ତି ଆମକୁ ପୁଣି ଯେ ଆମେ ଆହୁରି ମୁସଲିମ ପିଲା ନେଇକି ଆସିବୁ, ନେଇକି ଆସିକି ତୁମ ଘର ଦ୍ୱାର ଜାଳି ଦେବୁ, ତମକୁ ବି ତା ସହିତ ଜାଳି ଦେବୁ। क्या तुमरे करोगे हमरे देखें, कुछ कर सकोगे? हमरा तो पुलिस कुछ कर सकेगी, तुम तुमरे क्या करोगे? ଭାଇମାନେ, ଦେଖିଲେ ତ କିପରି ଆମର ଭଦ୍ରକରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଚାଲିଛି। ଯେମିତି ବାଂଲାଦେଶରେ ମୁସଲମାନମାନେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେମିତି ଭଦ୍ରକ ଜିଲ୍ଲାରେ ଦେଖାଗଲାଣି। ଆଗକୁ ଏମିତିକା ଆହୁରି ମଧ୍ୟ ଭିଡ଼ିଓ ଆସୁଛି, ସେଥିଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।